ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ପବିତ୍ର ଦିନ, ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନ। ଜାତିର ଜନକ ମହାତ୍ମା ଗାନ୍ଧୀ, ଦେଶର ଅନନ୍ୟ ଜନନାୟକ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜନ୍ମଦିନ। ଉଭୟ ଭାରତୀୟ ସମାଜକୁ ପ୍ରେରିତ କରିଆସୁଛନ୍ତି, ଆଜିର ପିଢ଼ି ବି ତାଙ୍କଠୁ ପ୍ରେରଣା ନେଉଛି। ମହାତ୍ମା ଗାନ୍ଧୀଙ୍କର ବିଚାର ଦର୍ଶନ ଭାରତକୁ ପୃଥିବୀରେ ଅହିଂସାତ୍ମକ ପ୍ରଜାତାନ୍ତ୍ରିକ ଆନ୍ଦୋଳନ, ସ୍ୱରାଜ୍ୟ ପାଇଁ ଲଢ଼େଇ, ସ୍ୱରାଜ୍ୟରୁ ସୁରାଜ୍ୟ ପର୍ଯ୍ୟନ୍ତ ଚାଲିବା ପାଇଁ ଅନେକ ପ୍ରେରଣା, ଭାରତକୁ ଆତ୍ମନିର୍ଭର କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତା'ର ମୂଳ ଦୁଆ ଗତ ଶତାବ୍ଦୀରେ ଉଭୟ ନେତା ପକାଇଥିଲେ। ଆଜି ସେମାନଙ୍କର ଜୟନ୍ତୀରେ ଆମେ ତାଙ୍କ ପାଖରେ ଦେଶ ତରଫରୁ, ଆମ ରାଜ୍ୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ଶ୍ରଦ୍ଧା ସୁମନ ଜଣାଉଛୁ। ଦେଶ ତାଙ୍କ ପାଖରେ, ଜାତି ତାଙ୍କ ପାଖରେ ସଦୈବ କୃତଜ୍ଞ ରହିବ।